ଏଇ ଦେଖନ୍ତୁ ବାଇଗଣ ଗଛ ଉପରୁ ସିନା ଦେଖାଯାଉଛି ବାଇଗଣ ଫଳ ନାହିଁ ଭଳିଆ, କିନ୍ତୁ ତଳେ ଦେଖନ୍ତୁ କେତେ ତାଜା ତାଜା କଅଁଳିଆ ବାଇଗଣ ଫଳିଛି। ବାଇଗଣ ଦେଖି ମୋତେ ତୋଳିବାକୁ ଇଚ୍ଛା ହେଲା। ଆଉ ମୁଁ ତୋଳିଲି। ମୁଁ ଜାଣିନଥିଲି ଯେ ବାଇଗଣରେ କଣ୍ଟା ଅଛି ବୋଲି। ମୋ ହାତରେ କଣ୍ଟା ବି ଲାଗିଲା। ଦେଖନ୍ତୁ ବାଇଗଣ ଫୁଲରେ ବି କଣ୍ଟା ଅଛି। ବାଇଗଣକୁ ତୋଳି ସାରିକି ମୁଁ ସିଧା ତାକୁ ଘରକୁ ନେଇ ଆସିଲି। ଆଉ ଏଇ ଦେଖନ୍ତୁ ଏଗୁଡ଼ା ହେଉଛି କେଶାରୀ ଶାଗ। ଆଜି କେଶାରୀ ଶାଗ ସହିତ ବାଇଗଣ ତରକାରୀ ରୋଷେଇ କରିବା। ସେଥିପାଇଁ କେଶାରୀ ଶାଗ କାଟା ହେଉଛି। ଏହି କେଶାରୀ ଶାଗକୁ ଯେତେ ଛୋଟ ଛୋଟ କାଟା ହୁଏ ସେତିକି ସ୍ୱାଦିଷ୍ଟ ଲାଗେ। ବାଇଗଣକୁ ବି କାଟିକି ତାକୁ ପାଣିରେ ଧୋଇଦେଲୁ। ଆଉ ଏବେ କଢ଼ାରେ ତେଲ, ଲଙ୍କା, ରସୁଣ ଦେଇ ରାନ୍ଧୁଛୁ। ଶାଗ ନା ରସୁଣ ଦେଇକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଏବେ ସେଥିରେ ବାଇଗଣକୁ ଦେଇଦେଲୁ। ଦେଖନ୍ତୁ ବାଇଗଣ କଲର୍ ବାଇଗଣୀରୁ ମାଟି ହେଇଗଲା, ତା'ମାନେ ସିଝିଗଲା। ଏବେ ସେଥିରେ ଶାଗକୁ ପକେଇଦେଲୁ। ଆଉ ଶାଗକୁ ପକେଇ ସାରିକି ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲୁ। ତାପରେ ରେଡ଼ି ହେଇଗଲା ତ ଆମର ବାଇଗଣ ଆଉ କେଶାରୀ ଶାଗ ତରକାରୀ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍।